आमे पूरा एबे गेट रु एग्जिट से जु तो फाइनली आमे बे अछु पुरी बस स्टैंड रे आ गोटे भलो सुजोग होउछि जोटा कि पति तब जो मानना चेंज बदल करछन देखि परत जोटे फोटो रहिछ मार्केट सब ए फोटो दे सब भक्त न जानती फाइनली सब कुछ किणा खणी सरला तो बैग रे भी अछि प्रसाद अछि तो फाइनली आमे बाहर लु नंदनकानन रु एवं बाहर टी गेट अच्छे जगार अच्छे भाई भाई सब स्कूल रु फिर स्कूल देखार तो आपन कथा भिड़ तो भिड़ मैं प्रबल मात्र भिड़ आम पूरा गेट रु एग्जिट से जू आओ ना रही जो खाया दुकान आखु रस काकुड़ी चना गुपचुप दहबरा बहुत किसी दुकान रही आप सुविधा अच्छी बहुत किसी किणी खाइबे आपखे जदि मनी प्रोब्लेम नाले आपड़ ये बहुत सहयोग करेंगे खाई पी पूरा बिंदास बुलाई जी ठीक अच्छे पलैस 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 गाड़ी गोटे लाइन रही जाओ रही जाओ रही जाओ, रही जाओ। चलो भगवान धीरे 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 सब कड़े गोटे सब होटेल रही खाइबे आप होटेल के खाइबे खाई खाई पूरा थकी जी ए फाइनल में बुले गाड़ी भितर मोबाइल चार्ज चार्ज ना तो फाइनली आम एचु पूरी बस स्टाण रे कान बाबू मो सका बस चुके फोटो रही सब बस स्टाण बस बहुत सारा बस अच्छे पुणी आम पुणी बुकिंग कराब अलग बस मंदिर को जवाब तो से वेट कर गाड़ी दीटा ये कराला बैग गुटा नहीं लाइन यहाँ गोटे आईटा बस कराई सब ए गाड़ी उपर को फाइनाली आम बस बस पुणी जीव श्रीमंदिर पाखक बाहर सब तो जो बस आसे मिनि बस गुटा से गुटा जा तो बड़ो है कि हम ऊपर बस जते हम पिपुड़ी उड़ा तमे हाथी उड़ा माटी देला कोन हो बस समस्त एमिति मोबाइल पे फोन आला स्टार्ट करला पर केटीएम बोली आवाज गला गाड़ी दा जस लगी है ये है पूरी बस स्टैंड स्वागतम स्वागत गाड़ी 100 रे चल जे हमरा एडिका कोन करियो बड़ दंडो बसी गेले बड़ दंडो यही तो आसीगला बड़ दंड मंदिर देखा गला फाइनल आम पहुंच बड़ दंड तो ये आम पाखापाखी मंदिर को पहुँची गलु आई बाट अच्छे मंदिर को पहुँचाप तो ये भी बड़ दंड चलीचु बाट सेपटे अच्छे मंदिर तो पी मोबाइल रखीदेबू स्टाण्रे कौन पाई ना भितर गोटेल ना मोबाइल केवे भी आखिक पुणी पर आसल जी पुणी ब्लॉगिंग करवा ठीक अच्छे आता
ଭାବରେ ଦେଖିପାରୁଛନ୍ତି ତ ଦୋକାନ ସବୁ ସାଇଡ଼ରେ ସବୁ ରାସ୍ତା କଡ଼ରେ ସବୁ ବସିଛନ୍ତି ଆଉ ବହୁତ ସାରା ଦୋକାନ ଅଛି ଯେଉଁଟା ଭୋଗ ପ୍ରସାଦ ମହାପ୍ରସାଦ ପାଇଁ ବି ଦୋକାନ ସବୁ ରହିଛି ତ ମନ୍ଦିର ତ ସେମିତି ଭୋଗ କିଛି ଲାଗେନି ତାଙ୍କର ଅବଢ଼ା ଯାହା ଅନ୍ନ ସବୁ ମିଳେ ଭିତରେ ମନ୍ଦିର ଭିତରେ ତ ଏଠି ସବୁ ଯେଉଁ ଭୋଗ ରହିଛି ଯେଉଁଟା ମନ୍ଦିର ଭିତରୁ ଆସିକି ଏଠୁ ଭୋଗ କିଣିପାରିବେ ଯେଉଁଟା ବାହାରେ ଅଛି ସେଇଠି ସବୁ ଦେଖିବା ତ ଭୋଗ ଯେତେବେଳେ ମୋବାଇଲ ଆମେ ଏଠୁ ରଖିଦେଉଛୁ ତାପରେ ଯିବୁ ମନ୍ଦିର ଭିତରକୁ ତ ସାଙ୍ଗମାନେ ଫାଇନାଲି ଆମେ ପଶିଥିଲୁ ଗୋଟେ ବେଳେ ଏବେ ତ ଟାଇମ୍ ହେଇଛି ହଁ 1:30 ଭିତରେ ପଶିଥିଲୁ ତେବେ 4:59 ହେଲାଣି ମାନେ 5:00 ତ ସେତେବେଳେ ପଶିଥିଲୁ ଏବେ ଯାଇକି ବାହାରୁଛୁ ମନ୍ଦିରରୁ ଆମେ ତ କେତେ ଭିଡ଼ ଜାଣିପାରୁଥିଲେ ଆପଣ ଏପଟେ ଏବେ ବି ଭିଡ଼ କମିନାହାନ୍ତି ଲାଇନ୍ ଏପଟେ ଏବେ ବି ଅଛି କେମିତି ଲାଗିଛି ଏବେ ବି ଦେଖିବାର ତ ସାମ୍ନା ପରେ କେତେ ଭିଡ଼ ଆଉ ଗୋଟେ ଭଲ ସୁଯୋଗ ହେଉଛି ଯେଉଁଟାକି ପତି ତମ ଯେଉଁ ବାନ୍ନା ଚେଞ୍ଜ ବଦଳ କରୁଛନ୍ତି ଦେଖିବାର ତ ଯେଉଁଟା ସମୟରେ ବହୁତ ମନ୍ଦିର ସାମ୍ନାରେ ସବୁ ଭକ୍ତମାନେ ଜଗିଥାନ୍ତି ଦେଖିବା ପାଇଁ ଆପଣଙ୍କୁ ବି ମୁଁ ଦେଖାଇଦେଲି ଆଉ ଆଜି ତ ରବିବାର ବହୁତ ଭିଡ଼ ଥିଲା ବହୁତ ଏବେ ବି ଲୋକ ଦେଖୁଛନ୍ତି ପ୍ରବଳ ଭିଡ଼ ଏପଟେ ରହିଛି ମାର୍କେଟ ସବୁ ଏପଟ ଦେଇ ସବୁ ଭକ୍ତମାନେ ଯାଆନ୍ତି ସବୁକିଛି କିଣାକିଣି ସରିଲା ତ ବ୍ୟାଗ୍ରେ ବି ଅଛି ପ୍ରସାଦ ଅଛି ଆଉ ଗୋଟେ ଠାକୁରଙ୍କ ପାଇଁ ଦୀପ ଗୋଟେ ନିଆହେଲା ଯେଉଁ ମାଆ କହିଥିଲେ ମୋତେ ଆଉ ନିହାତି ଭାବରେ ସବୁ ସରିଲା ଆଉ କିଛି ପିଲା ଆସିନାହାନ୍ତି ବୋଧେ ତାଙ୍କୁ ତ ୱେଟ୍ କରିଛୁ ସେମାନେ ଆସିନାହାନ୍ତି କ'ଣ କହିଲେ କେତେଟା ରିବୁ ଫାଷ୍ଟ ଥର ପାଇଁ ଆସିଲୁ ନାଇଁ ଫାଷ୍ଟ ଥର ପାଇଁ ନା ଆଗରୁ ଆସିଥିଲେ ଫାଷ୍ଟ ଥର ଆଉ କେମିତି ଲାଗିଲା କୋଉ ମନ୍ଦିର ବହୁତ ସୁନ୍ଦର ଭିତରେ ସବୁ କିଛି ବୁଲିଗଲେ ଆଉ ମୁଁ ତ 2 ବର୍ଷ ହେଲା 3-4 ବର୍ଷ ହେଲା ଏଇଟା ମିଶିକି ବୋଧେ ମୋତେ ଲାଗୁଛି ତ ଫାଇନାଲି ଆମେ ଏବେ ଆମେ ବାହାରୁ ପୁଣି ଘରକୁ ତ ଚାଲନ୍ତୁ ଦେଖିବା ପରେ ପୁଣି ଭିଡ଼ିଓ କରିବା ଏବେ ତ ଟିକେ ପିଲାମାନଙ୍କୁ ଖୋଜିବାକୁ ପଡ଼ିବ ତ ଆମେ ଫାଇନାଲି ଏବେ ବାହାରିଲୁ ବସ୍ ଷ୍ଟାଣ୍ଡ ଯେଉଁ ପୁରୀ ବସ୍ ଷ୍ଟାଣ୍ଡ ତ ପୁରୀ ବସ୍ ଷ୍ଟାଣ୍ଡ ଗଲା ପରେ ଯାଇକି ଆମ ଗାଡ଼ି ଅଛି ସେଠି ତ ଇଏ ତ ତାଙ୍କର ଗାଡ଼ି ଯେଉଁଟାକି ଏଇଠି ପର୍ଯ୍ୟନ୍ତ ଆଣିଦିଅନ୍ତି ତାଙ୍କର ଗାଡ଼ି ଚେଞ୍ଜ କରିବା ପାଇଁ ପଡ଼େ ସେଇ ପୁରୀ ବସ୍ ଷ୍ଟାଣ୍ଡରେ ତ ଏବେ ଆମେ ପୁଣି ବାହାରିଛୁ ପୁରୀ ବସ୍ ଷ୍ଟାଣ୍ଡ ତ ଚାଲନ୍ତୁ ପରେ ସେଇ ପୁରୀ ବସ୍ ଷ୍ଟାଣ୍ଡରେ ପୁଣି ଦେଖା ହେବ ଠିକ୍ ଅଛି ଇଏ ହେଉଛି ମା ମାଉସୀ ବାଡ଼ି ମାଉସୀ ବାଡ଼ି ଠାକୁରଙ୍କ ମାଉସୀ ବାଡ଼ି ଫାଇନାଲି ଆମେ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ ପୁରୀ ବସ୍ ଷ୍ଟାଣ୍ଡରେ ବର୍ତ୍ତମାନ ଆମେ ଯାଉଛୁ
ଆମ ବସ୍ ପାଖକୁ, ଆଉ ଆମ ବସ୍ ପାଖରେ ଯାଇକି ସବୁ ବ୍ୟାଗ୍ ସବୁ ରଖିବୁ। ତାପରେ ଯାଇକି ପୁଣି ଟିକେ କ'ଣ ଖାଇବା ଜିନିଷ, ଏପଟେ ତ ଦୋକାନ ଫୋକାନ କିଛି ନାହିଁ, ଆଉ ଦେଖିବା ସେପଟେ ଥିବ ଯଦି ଟିକେ ଟିଫିନ୍ ଫିଫିନ୍ କରିବ। ବସ୍ ଷ୍ଟାଣ୍ଡ ତ କିଛି ନାହିଁ ଭଳିଆ ଦେଖାଯାଉଛି, ଆଉ ଦେଖିବା ମିଳିବ ତ ଟିକେ ଚଳେଇଦେବା ଆଉ। ତ ସାଙ୍ଗମାନେ ଫାଇନାଲି ଲାଇଟ୍ ଅଫ୍ ହେଇଗଲା, ବର୍ତ୍ତମାନ ଆମେ ବି ଟିକେ ଲାଇଟ୍ ଅନ୍ କରିକି ପଳେଇଦେବା ଆଉ। ଆମେ ଏବେ ବାହାରୁଛୁ ପୁରୀ ବସ୍ ଷ୍ଟାଣ୍ଡରୁ, ଏବେ କୁଆଡ଼େ ଯିବେ ଦେଖିବା କୁଆଡ଼େ ଯିବେ। ତାପରେ ଟାଇମ୍ ତ ହେଇଗଲାଣି 6:47, ତ କୁଆଡ଼େ ଯାଉଛନ୍ତି କିଏ ଜାଣି, ଯଦି ସିଧା ଯିବେ ଘରକୁ ଯିବେ, ନହେଲେ କୁଆଡ଼େ ଯିବେ ବୁଲିକି ଆଉ, ଯେଉଁଠି ବୁଲିବେ ସେଇଠି ଦେଖିବେ ଆଉ। ଆଉ ପୁରୀର ଭିଡ଼ିଓଟି ଏଇଠି ଏଣ୍ଡ ରଖୁଛି, ତାପରେ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହବ। ଠିକ୍ ଅଛି, ଟାଡ଼ା।